चंडकर वंशा मंडन राम दंडधर दंड खंडन क्षम गंड जले परिश्रमयसु लंड भंड हेउ अछि जगते हे गंड धोइ नेत्र जले गंड धोइ नेत्र जले दंड दंड करे मंडित तुंड रे ଏହାର ସମ୍ପୂର୍ଣ୍ଣ ପାଲା ଦେଖିବା ପାଇଁ ଡେସ୍କ୍ରିପ୍ସନରେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ। କଲ୍ୟାଣାନାଂ ନିଦାନ କଳିମଳ ମଥନ ଜୀବନ ସଜନାନା ପାଥେୟ ଜନମ ମୁଖ୍ୟ ସପଦି ପରପଦମ ପ୍ରାପ୍ତ ଏ ପ୍ରସ୍ଥିତାୟା ବିଶ୍ରାମ ସ୍ଥାନ ଏକ କବି ବରଚ ବଚନ ପାବନ ପାବନାନା ଏ ବିଜଂ ଧର୍ମ ବୃକ୍ଷାକ୍ଷ କଳୟତି ପ୍ରଭବ ତୁ ଭବତାମ ଭୂତ ଏ ରାମ ନାମ କଲ୍ୟାଣାଂ ନିଦାନ କଳିମଳ ମଥନ ଜୀବନ ସଜନାନା ସାର୍ କିଛି ହଜମ କରି ହଉନି କଣ ଆପଣ କହୁଛନ୍ତି ମୁଁ କିଛି ହଜମ କରିପାରୁନି ମୁଁ ଯାହାକୁ ଡାକିବି ସିଏ ହଉଛି କଲ୍ୟାଣର ନିଦାନ କଲ୍ୟାଣର ନିଦାନ ହଁ ତାହେଲେ ସେ କିଏ ବାବୁରେ ଆଜ୍ଞା କଳିମଳ ମଥନ ମାନେ ମାନେ କଳିର ମଳକୁ ଯିଏ ମଥନ କରିଦିଏ ମାନେ କଳିର ମଳ ଅର୍ଥ କଣ ଏ ମଳ ଅର୍ଥ କଣ ଏ ବାବୁରେ କଳିର ଯୋଉ କଳୁଷଟା ତାକୁ ଯିଏ ନାଶନ କରିଦିଏ ଜୀବନ ସଜନାନା ସଜନ ମାନଙ୍କର ଯିଏ ଜୀବନ ସ୍ୱରୂପ କହିଲେ ଖାଲି ସେତିକି ନୁହେଁ କହିଲେ ପାଥେୟଂ ଜନ୍ମ ମୁଖ୍ୟୁ ସପଦି ପରାପଦମ ପ୍ରାପ୍ତ ପ୍ରସ୍ଥିତାୟମ ମୁମୁକ୍ଷୁ ନାଁ ମାନେ ବାବୁରେ ପାଥେୟ ମୁମୁକ୍ଷୁ ସପଦି ପରାପଦମ ମୁମୁକ୍ଷୁ ହୋଇ ଯେତେବେଳେ ପରାପଦାକୁ ଗତି କରାଯାଏ ସେତେବେଳେ ଯିଏ ଆଶ୍ରୟ ଦିଅନ୍ତି ଖାଲି ସେତିକି ନୁହଁ ବିଶ୍ରାମ ସ୍ଥାନ ଏକ କବିବର ବଚସା କବିମାନଙ୍କର ବାକ୍ୟ ଯୋଉଠି ବିଶ୍ରାମ ନିଏ ବାବା ଯୋଉଠି ଶାନ୍ତି ପାଏ ଯୋଉଠି ରହିଯାଏ ସେ ନାମ ପାବନମ ପାବନାନମ ଏ ପବିତ୍ର ବ୍ୟକ୍ତିମାନଙ୍କ ପାଇଁ ଯିଏ ପାବନ ସ୍ୱରୂପ ଯିଏ ଧୋଇଦେବା ପାଇଁ ଆସିଛି ତାଙ୍କୁ ଖାଲି ସେତିକି ନୁହଁ ବିଜମ ଧର୍ମ ବୃକ୍ଷ ସିଏ ହଉଛି ବିଜ ମଞ୍ଜି କାହାର ମଞ୍ଜି ଧର୍ମ ଦ୍ରୁମର ମଞ୍ଜି ବିଶ୍ୱର ଯୋଉ ଧର୍ମ ଗଛ ଗଢା ଯାଇଛି ସେଇ ଧର୍ମ ଗଛର ସିଏ ହଉଛି ମଞ୍ଜି ବାବୁ ସିଏ କିଏ ନା ଭୂତ ଏ ରାମ ନାମ ଏ ନା ସିଏ ହଉଛନ୍ତି ପ୍ରଭୁ ରାମ ଏଇ ରାମ ଏଠାରେ ଉପସ୍ଥିତ ହୋଇ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକ ବାର।